ଯେ ମୁଁ ବୋଲୁଥିଲି ଆଙ୍କ ସାହିର ପାଣି ଯାଇ ବେଶୀ ମିଠା ହେଲେ ତୁ ସବୁବେଳେ ଏମିତି କହିଲେ ହବ ମତେ ମୁଁ ପେଟୁ ଚିହ୍ନି ନ କିସ ତୁ କୁଆଡେ ଗଲେ ଆଙ୍କେ ଦିଟା ବୁଲୁ ତ ପହଞ୍ଚୁ କିସରେ ପଦାକୁ ଆରେ ହେ ନା କାଳିଆ ହେନା ଦେଖି ଦେବେ ଆସରେ ପଦାକୁ କି ନିର୍ମଳ ପାଣି ତମେ ଦିଟା ହେଲେ ହଉଛ ଥୁମ୍ପେନା ଯାହା କଲେ କହିଲେ ଢୋକେନା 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 ଗନ୍ଧିଆ କିସ ଖାଇ ତମ ବୋଉ ତମ ଜନ୍ମ କରିଥିଲା ଢୋକିଦେଲା ଆଗରେ କି ନିର୍ମଳ ପାଣି କାଳିଆ ହେଇନା ଆଇଲା ବୋଧରେ ଚାଲରେ ଚାଲରେ କେଉଁ ଶୁଭିଲାଣି ମୁଁ ଚାଲେ ପଳା ଆଇଡୁ ଚାଲେ ତୁ ଚାଲରେ ଦବରା କାଳିଆ ହେଇନା ଦେଖିବ ହେଲେ ତା ମା ମୋର କିସ ହେଇଯିବଲେ କିସରେ କିଏ କରୁଥିଲେ କାଳିଆ ନା ମୂତ୍ରରେ ଏଇଟା ଧନ୍ୟ ହେଇଗଲା ଆଖି ଏଟା ସତରେ ମୂର୍ତ୍ତି ଦିନ ପାଣି ବୋତଲରେ ଧରିଥିଲା ଆଗରେ ଯାଟି ଦେଖୁ ଭାତରା ବାହାରି ପଡିବ ପେଟରୁ କାଳିଆ ଏଟା ମୂତ୍ରଟା ରେ ମୂତ୍ରା କିଏ ହବ ଯା ହଉ ଶାନ୍ତିରେ ମୁତାଟା ସରିଲା ମାତ୍ର ମୁତୁଜି ହେଲେ ସିନା ବଡ ଷ୍ଟାଇଲରେ ମୁତୁଜି ନାଇଁ ଏରେ ଆମକୁ ଦେଖିଦେଲା ବି ଲାଗୁଛି ଯାଉନ ଗୋଟେ ପହଁରୁ ଯା ତମାନେ ନାସି ମୋ ପାଖ ଆଇଲେ ରେ ରାଇଡ ଜାଗାଟାକୁ ପଡିଯିବା ଥବା ନା ହେଲେ ଏରିଆରେ ବଡ ଫେମସ ମୋ ନା କେଉଁ ଜାଣିଛୁ ନା ହଉଛି କାଳିଆ ଭାଇନା।